তেণু ফিফা ট্যুটোল এক মজাদার প্রোব্লেম অোব্লেম থ্রি আখি আসুছু ফিফা টুটোরিয়াল প্রথম ভাগে আমি আলোচনা করে পদ্ধতি রাখুন আইগেন গে এবং আইগেন গে ভেক্টর কিপর বাহার করবে আপনার আইগেন গে ভালু ইক আইগেন আই গে ভাল্যু বাহার করতে তাপরে আপনার ভেক্টর বাহার করতে এবং তাপরে বর্তমানে আসন্তু আমি কিছু স্মার্ট কাম করা চেষ্টা করা একটা এত কোশ্চিনে আপ অছি। भेक्टर्स सहित थे डाइमेन्सनाल केट स्पेस किम्बा अर्थोनर्माल सहित केच्छ अछि केट ओन टु एवं थ्री हेउछि अर्थोनर्माल एवं सेगुडिक अपरेटर ए र बेस्केट केट গঠন করন্তি ঠিক অছি এবং বি ঠিক অছি এবং অপরেটর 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 এবং বি হচ্ছে রিওল ফার্স্ট অপরেটর আপনার দেখি পে আইগেন ভাল্যু ইক ব্যবহার পারিবে পে আইগেন ভাল্যু ইকশন ব্যবহার করা দরকার করবে তেনু ডায়াগোনাট্রিক্স তেম দেখি পারিবে

ଗୋଟିଏ ପ୍ରଶ୍ନ ହେଉଛି ବି ଏର ଆଇଗେନ୍ ଭାଲ୍ୟୁ ଏବଂ ଆଇ ଗେନ୍ ଭେକ୍ଟର ଜାଣିବା ଆପଣ କେବଳ ମୌଖିକ ଭାବରେ ଦେଖିପାରିବେ ଏହା ଖୁବ୍ ସରଳ ତେଣୁ ବି ମୁଁ ଲେଖିପାରିବି ମୁଁ କିଛି ଡିଫାଇନ୍ କରୁଛି ଆଇ ଆମେ ସବୁବେଳେ ଆଇକୁ ଦେଖାଉ ଆଇଡେଣ୍ଟି ଭାବରେ ଆଇଡେଣ୍ଟି ଅପରେଟର ଏବଂ ମୋତେ ଏହି ଏକ୍ସକୁ କହିବାକୁ ଦିଅ ଜିରୋ ୱାନ୍ ଓ ୱାନ୍ ଜିରୋ ଭାବରେ ଠିକ୍ ଅଛି ଏହା ଏକ ଆଇଡେଣ୍ଟି ଅପରେଟର ମୁଁ ଏଗୁଡ଼ିକୁ ଅଦଳବଦଳ କରିଛି ଠିକ୍ ଅଛି ଏହି ଅପରେଟର ଅଦଳବଦଳ ହୋଇଛି ଏବଂ ମୁଁ ପାଇଛି ଏକ ଅପରେଟର ଏକ୍ସ ତେଣୁ ଏହା ହେଉଛି ଅପରେଟର ଏହା ଜଣାଶୁଣା ଲାଗେ ଆପଣ ଏହିପରି ଅପରେଟର୍ସ ଦେଖିଛନ୍ତି ସେଗୁଡ଼ିକ ପାଉଲିଙ୍କ ମାଟ୍ରିକ୍ସ ମଧ୍ୟରୁ ଅନ୍ୟତମ ଏବଂ ବର୍ତ୍ତମାନ ମୁଁ ଚେଷ୍ଟା କରି ଲେଖିବି অপৰেটৰ এই অপৰেটৰ অপৰেটৰ বি দৃষ্টিৰু আইডেণ্টি এক্স অপৰেটৰ আচন্তু দেখা এয়া আই গেন ভাল্যুজ আই গেন ভেক লেখিবিহ্নিবা কি নুহে তেণু অপৰেটৰ বিপৰেটৰ বি ভাৱেৰে ৰপাৰিবি অপৰেটৰ বি ৰৈপৰে এ টাইমস আই ও ওয়ান প্লস আই বি একশো টু একশো থ্রি ঠিক অপরেটর এহা জিরো ওয়ান ওয়ান জিরো অপরেটর আই যা হচ্ছে ওয়ান জিরো জিরো ওয়ান ଠିକ୍ ଅଛି ଏବଂ ଆପଣ ଏଠାରୁ ଦେଖିପାରିବେ ଯେ ଏକ୍ସ ହେଉଛି ଏକ ହର୍ମିସିଆନ୍ ଅପରେଟର ଯଦି ଆପଣ ଏକ୍ସ ଡାଗର ନିଅନ୍ତି ଏହା ଏକ୍ସ ସହିତ ସମାନ ହେବ ତେଣୁ ଏକ୍ସ ହେଉଛି ହର୍ମିସିଆନ୍ ତେଣୁ ହର୍ମିସିଆନ୍ ଅପରେଟର ଆଇଗେନ୍ ଭାଲ୍ୟୁ ହେବ ଏହା ହେଉଛି ଏକ ପାଉଲି ମାଟ୍ରିକ୍ସ ହର୍ମିସିଆନ୍ ଅପରେଟରଙ୍କ ଆଇଗେନ୍ ଭାଲ୍ୟୁ ରିୟଲ ହେବ ଏବଂ ଏହି ଅପରେଟର କୁ ମଧ୍ୟ ଏକ ସ୍ୱାପ୍ ଅପରେଟର ମଧ୍ୟ କୁହାଯାଏ ଏସ୍ଡବ୍ଲ୍ୟୁ ଏପି ସ୍ୱାପ୍ ଅପରେଟର ଠିକ୍ ଅଛି ତେଣୁ ଏହା ଏହି ଅପରେଟରର ଆଇ ଗେନ୍ ଭାଲ୍ୟୁ ହେବ କେବଳ ଓୱାନ୍ ଏବଂ ମାଇନସ୍ ଓ ତେଣୁ ମୋତେ ଆଇ ଗେନ୍ ଭାଲ୍ୟୁ ଲେଖିବାକୁ ଦିଅ ତେଣୁ ଆଇ ଗେନ୍ ଭାଲ୍ୟୁ ଅପରେଟର ଏକ୍ସ ହେବ ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଏବଂ ଆପଣ ଅନୁରୂପ ଆଇ ଗେନ୍ ଭେକର ଲେଖିପାରିବେ ଯେପରି ଆପଣ ଏହି ଅନୁରୂପ ଆଇ ଗେନ୍ ଭେକର ଲେଖିପାରିବେ ଏଭଳି ଭାବରେ ଓ ରୁଟ୍ ଟୁ କେଟ୍ ଅନୁଯାୟୀ ତେଣୁ ଅପରେଟର ଏକ୍ସ ପାଇଁ ଆଇଗେନ୍ ଭାଲ୍ୟୁଜ୍ ପ୍ଲସ୍ ୱାନ୍ ଏଥିରେ ଏବଂ ଅନୁରୂପ ଇଜେନ ଭେକ୍ଟର ଗୁଡ଼ିକ ଓ ୱାନ୍ ଏବଂ କେ ଟୁ ଦ୍ୱାରା ଦିଆଯାଏ ଏହା ବହୁତ ସରଳ ବର୍ତ୍ତମାନ ଆମେ ଏକ୍ସ ଏବଂ ଆଇ ଦୃଷ୍ଟିରୁ ବି ଲେଖିଛୁ ମୋତେ ଏହା ଆପଣଙ୍କୁ ବୁଝାଇବାକୁ ଦିଅ ତେଣୁ ବି ହେଉଛି କୋଏଫିସିଏଣ୍ଟ ଯାହା ରିଅଲ ଅଟେ ଆଇ ଓ ୱାନ୍ ହେଉଛି ପ୍ରଥମ କମ୍ପୋନେଣ୍ଟ ଆଇ ଓ ୱାନ୍ ଓ ୱାନ୍ କମ୍ପୋନେଣ୍ଟ ଏବଂ ଆଇବି ଟୁ ଥ୍ରୀ ଯାହାର ଅର୍ଥ ହେଉଛି ଦ୍ୱିତୀୟ ତେଣୁ ଏହି ଅଂଶ ହେଉଛି ଜିରୋ ଆଇ ବି ଆଇବି ଜିରୋ ଠିକ୍ ଅଛି ଏବଂ ବାକି ଟର୍ମଗୁଡ଼ିକ ହେଉଛି ଜିରୋ ତେଣୁ ମୁଁ କେବଳ ଏହି ଭେତର ଉପସ୍ଥାପନା ଦୃଷ୍ଟିରୁ ଲେଖିପାରିବି ଅପରେଟର୍ ଏହି ଅପରେଟର୍ସ ଅନୁଯାୟୀ ତେଣୁ ଅପରେଟର ବି ଆଇଡେଣ୍ଟି ଅପରେଟର୍ ଦୃଷ୍ଟିରୁ ଏବଂ ଏହି ପାଉଲି ଅପରେଟର ପାଉଲି ମାଟ୍ରିକ୍ସ ଠିକ୍ ଅଛି ତେଣୁ ଏହା ଆମେ କରିଛୁ ଏହି ସୂଚନା ବ୍ୟବହାର କରି এবং আমে এঠারে কণ পাইছু আমি বিরো আইগেন ভাল্যু এবং আইগেন ভেক্টর কালকুলে করি পারি বাকি। আমরো এঠারে কণ অছি তাহা হেউছি সেহি অপরেটর বি এভলি লেখা যাই পারিব মু জেমিতি রিরাইট করিছি পূর্ব পরি বি হেউছি বি আই ও আন প্লাস আই বি ଏକଶ ଟୁ ଥ୍ରୀ ଏହା ଲେଖାଯାଇପାରିବ ଆଇଡେଣ୍ଟି ଏଥିସହିତ ନୂତନ ଅପରେଟର ଭାବରେ ଏବଂ ବର୍ତ୍ତମାନ ଆମ ପାଖରେ ଅଛି ସେହି ଫର୍ମଗୁଡ଼ିକ ଯାହା ହେଉଛି ସବସ୍ପେସ୍ର ସମଷ୍ଟି ଏହି ସମଷ୍ଟି ହେବ ଅପରେଟର୍ସ ଯେଉଁଗୁଡ଼ିକ ହେଉଛି ଅର୍ଥଗୋନାଲେସ୍ ଏହା ମୋତେ ୱାନ୍ ଡାଇମେନ୍ସନାଲ୍ ସବେସ୍ ଦେବ ଯାହା ଆଇଗେନ୍ କେଟୱାନ୍ ଦ୍ୱାରା ବ୍ୟାପିଛି ଏବଂ ଏକ ଟୁ ଡାଇମେନ୍ସନାଲ୍ ସବବେସ୍ ଏହା ହେଉଛି ଟୁ ଥ୍ରୀ ତେଣୁ ଏହା ଏକ ଟୁ ଡାଇମେନ୍ସନାଲ୍ ସବବେସ୍ ଯାହା

ଏହି ଅପରେଟରର ଅନୁରୂପ ଆଇଗେନ୍ ଭାଲ୍ୟୁ ଆମେ ଏହା ଲେଖିଛୁ ଏବଂ ଆଇଗେନ୍ ଭାଲ୍ୟୁ ଅପରେଟର୍ ଏକ୍ସର ଆଇଗେନ୍ ଭେଟର୍ସ ହେଉଛି ଏହି କ୍ୱାଣ୍ଟି ଏବଂ ଆଇଡେଣ୍ଟି ଅପରେଟର ଆଇଗେନ୍ ଭେକ୍ ହେବ କେଟ୍ ୱାନ୍ ତେଣୁ କେବଳ ସଠିକ୍ ଭାବରେ ଆପଣ ଦେଖିପାରିବେ ସେହି ଅପରେଟର ବିରେ ଆଇଗେନ୍ ଭେକ୍ ଅଛି ୱାନ୍

ତେଣୁ ଏହା ହେଉଛି ଏକ ଆଇ ଗେନ୍ ଭାଲ୍ୟୁ ମାଇନସ୍ ଫେ କିମ୍ବା ଏକ ଡିଜେନେରେଟ୍ ଷ୍ଟେଟ୍ ତେଣୁ କମ୍ୟୁଟେଟର୍ ହେବ ମାଟ୍ରିକ୍ସ ଏକୁ ବି ଦ୍ୱାରା ମାଇନସ୍ ମାଟ୍ରିକ୍ସ ବିକୁ ଏ ଦ୍ୱାରା ମଲ୍ଟିପ୍ଲାଏ କରନ୍ତୁ ତେଣୁ ଯଦି ଯଦି ଆପଣ ପାଆନ୍ତି ଏ ବି ହେଉଛି ଜିରୋ ତେବେ ଏ ଏବଂ ବି ଅପରେଟର୍ ଏ ଏବଂ ବି କମ୍ୟୁଟ୍ କରେ ଠିକ୍ ଅଛି ତେଣୁ ଏହା ଆପଣଙ୍କୁ ଯାଞ୍ଚ କରିବାକୁ ହେବ ଦୟାକରି ଏହା ଯାଞ୍ଚ କରନ୍ତୁ ଏହା ଏକ ସରଳ ଏକ୍ସରସାଇଜ୍ ହେବ ତେଣୁ ମୁଁ ଏହାକୁ ଆପଣଙ୍କ ସମସ୍ତଙ୍କ ଉପରେ ଛାଡ଼ିଦେବି ଏହାପରେ ଅର୍ଥୋଗୋନାଲ୍ କେଟ୍ର ଏକ ନୂତନ ସେଟ୍ ଖୋଜିବା ବର୍ତ୍ତମାନ ଆମ ପାଖରେ ଏକ ଅର୍ଥୋଗୋନାଲ କେଟ୍ର ସେଟ୍ ଅଛି ୱାନ୍ ଟୁ ଏବଂ ଥ୍ରୀ ଆମକୁ ଦିଆଯାଇଛି আপোনাৰ অৰ্থোগোনাল কেট্ৰ এক নূত চেট পাইকু হ'ব যা উভয় এৰ সাইমণ্টানস কেট হ'ব তেু এৱলব যেতিবাৰে সত্য অটে তেু আপোনাক জাণিবৰ সাইমণ্টান স্বাইগেন কিট এটা সম্ভৱ যেতিবিক কৰে তাপুড়িক এক সাইমণ্টান স্বাইগেন কিট গঠন কৰো সংকেত পাইলে আচন্তু প্ৰকাশ কৰা ଅପରେଟର ଏକୁ ଅପରେଟର ଏ ଭାବରେ ମୁଁ ଏହାକୁ ଯେପରି ପ୍ରକାଶ କରିପାରିବି ଏ ଆଇ ୱାନ୍ ଭାବରେ ଠିକ୍ ଅଛି ଯେଉଁଠାରେ ଆଇ ୱାନ୍ ହେଉଛି ୱାନ୍ ଡାଇମେନ୍ସନାଲ୍ ୟୁନିଟାରୀ ଅପରେଟର ଓ ୱାନ୍ ଡାଇମେନ୍ସନାଲ୍ ଆଇଡେଣ୍ଟି ଅପରେଟର ମାଇନସ୍ ଆମ ପାଖରେ ଅଛି ଏ ଆଇ ଟୁ ଥ୍ରୀ ପୁଣି ଏହା ଏକ ଆଇଡେଣ୍ଟି ଅପରେଟର କାରଣ

তাপরে আমি যা করু তাহা মাইনস ওয়ে কেবল ধ্যান এহা যে মাইনস ওয়ে হচ্ছে ডবল ডি জেরেট ঠিক অনস আই গে ভালু মাইনস ওয়ে এহা হেউছি ডবল ডিজেনেরেট এবং আমার এখানে কণ অস ଏହା ହେଉଛି ଟୁ ଡାଇମେନ୍ସନାଲ୍ ସ୍ପେସ୍ ସହିତ ଏହା ହେଉଛି ଟୁ ଡାଇମେନ୍ସନାଲ୍ ସ୍ପେସ୍ ସହିତ ଡବଲ୍ ଡିଜେନେରେଟ୍ ତେଣୁ ଏହି କାରଣରୁ ଆମେ କ'ଣ କହୁ ତାହା ହେଉଛି ଗୋଟିଏ ଏବଂ ଯେକୌଣସି ଯୋଡ଼ି ଯେ କୌଣସି ଯୋଡ଼ି କହିଲେ মু বুঝায় এগুড়ি হেউছি দুইটি এবং থ্রি তাহলে অর্থগোনাল ভেকর যে কৌশি যোডি এই স্পান টু এবং আইগে ভাল্যু রি অছি। ଏବଂ ପୂର୍ବ ଭାଗରେ ମୁଁ କହିଥିଲି ଯେ କେଟ୍ ୱାନ୍ ଏବଂ ଅର୍ଥୋଗୋନାଲ ସ୍ପେସ୍ ଭେଟରର ଯେ କୌଣସି ଯୋଡ଼ିତୁ ଏବଂ ଥ୍ରିସ୍ପାମ୍ପ ମଧ୍ୟରେ ବେଶି ଗଠନ କରିବ ଏହା ଏର ବେଶିସ୍ ଗଠନ କରିବ ତେଣୁ ଏ ର ଆଇଗେନ୍ ଭାଲ୍ୟୁ ରହିଛି ସ୍ମଲ୍ ଏ ମାଇନସ୍ ସ୍ମଲ୍ ଏ ଏବଂ ମାଇନସ୍ ସ୍ମଲ୍ ଏ ଏବଂ ଆମେ ଉପରୋକକୁ ହିସାବ କରିବା ପାଇଁ ଭେତର ବି ର ବେଶୀ ଚୟନ କରିପାରିବା ଏବଂ ଏହା ହେବ ଆଇ ଗେନ୍ କେଟ୍ କିମ୍ବା ଏହାର ବେସିସ୍ କିମ୍ବା ଏର ବେସିସ୍ ଏଥିସହିତ ହେବ ଠିକ୍ ଅଛି ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ଏ ଏବଂ ବି କମ୍ୟୁଟ୍ କରନ୍ତି ତେଣୁ ଯଦି ଏ ଏବଂ ବି କମ୍ୟୁଟ୍ କରନ୍ତି ଏବଂ ଯଦି ଆପଣ ବି ପାଇଁ ଏକ ବେଶିସ୍ ଚୟନ କରନ୍ତି

ଯଦି ଆମେ ବିର ଆଇଗେନ୍ ଭାଲ୍ୟୁ ଗୁଡ଼ିକ ନିର୍ଦ୍ଦିଷ୍ଟ କରିବା ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଆଇଗେନ୍ କେଟ୍ স্থির করি পারিব তেনু আমে এথারে অটকি যা এবং আমে পরবর্তী প্রোব্লেম সহিত কন্টিনিউ করিবা পরবর্তী ভাগরে